ଦେଖନ୍ତୁ ବିଗତ ଦିନମାନଙ୍କରେ ଯେଉଁ ବନ୍ୟା ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ ଆମର ହୀରାକୁଦ ପାଣି ଛାଡ଼ିଲା ପରେ ମୁଣ୍ଡଳିରୁ ବର୍ତ୍ତମାନ ଯାହା ଖବର ଅଛି 11.93 ଲାକ୍ କ୍ୟୁସେକ୍ ପର୍ ସେକେଣ୍ଡ ଆସୁଛି ପାଣି ଆମର ଏଠି ଡେଞ୍ଜର ଜୋନ୍ ଉପରେ ପାଣି ପ୍ରବାହିତ ହେଉଥିଲେ ବି ଆମର ଆପଣ ଦେଖିପାରୁଥିଲେ କ୍ଲିଅରଲି 5.79 ପାଖରେ ଅଛି ଆଉ ଆମେ ଯଦି ହିସାବ କରୁଥିଲୁ ବର୍ତ୍ତମାନ ଆମର ଯାହା ଆସାଣ୍ଡେ ଯେଉଁଠି ଇଞ୍ଜିନିୟର କହୁଥିଲେ ପାଖାପାଖି 6 ଲାକ୍ କ୍ୟୁସେକ୍ ପାଖାପାଖି ପାଣି ଯାଉଛି ଆମର ଏଠି କ୍ୟାପାସିଟି 13.5 ଉପରେ ଅଛି ସେମିତି ପରିସ୍ଥିତି ଏବେ ଉପଯୋଗ ଗୋଟେ ଦୁଇଟା ଜାଗାରେ ଯେଉଁ ପାଣି ବାହାରୁଛି ବୋଲି ଲୋକମାନେ ଟିକେ ଆତଙ୍କିତ ହୋଇଛନ୍ତି ଆପଣଙ୍କ ବାଉରିଆ କଣରେ ଆଉ ଶିଖର ପରେ ଆମର ମହାଦେବସ୍ଥ ପାଖରେ ସେମିତି କେତେଟା ଜାଗାରେ ହେଇଛି ଗଛର ଚେର ଯାହା କହୁଥିଲେ SDO ଯେଉଁ କହୁଥିଲେ ଗଛର ଚେର ବା ଏମିତି କିଛି ହେଇକି ସେଥିରେ ପାଣି ଆସୁଛି ମାତ୍ର ବନ୍ୟା ଜଳ ଯେଉଁଟା କହୁଛନ୍ତି ଯେ ସେ ଗୋଳିଆ ପାଣି ସେପଟେ ଯାଉନି ଆଉ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି ଲୋକମାନେ ବର୍ତ୍ତମାନ ଆଶଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ଆଉ ମୁଁ ଆଶା କରୁଛି କାଲି ସନ୍ଧ୍ୟା ସୁଦ୍ଧା ପାଣି ବର୍ତ୍ତମାନ ରିସିଭ୍ କରିଯିବ ଯେହେତୁ ଆମର ମୁଣ୍ଡରେ ପାଣି ବର୍ତ୍ତମାନ କନଷ୍ଟାଣ୍ଟ ଅଛି ଆଉ ଆଶାଣ୍ଡେ ତାଙ୍କ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ବିଗତ 3 ଦିନ ଧରି ରାଜ୍ୟ ସରକାରଙ୍କର ଯେଉଁ ହାଇ ଆଲର୍ଟ ଜାରି ହେବା ପରେ ସେମାନେ ହେଡ଼କ୍ୱାର୍ଟର୍ରେ ଅଛନ୍ତି କଣ୍ଟିନ୍ୟୁଅସ୍ଲି ବନ୍ଧ ଉପରେ ସେମାନେ ନଜର ରଖିଛନ୍ତି କୌଣସି ଜାଗାରେ ବି ଲୋକମାନଙ୍କର ଧନଜୀବନକୁ ନଷ୍ଟ ହେବାକୁ ଦିଆଯିବ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଡ଼ା ନିର୍ଦ୍ଦେଶ ଅଛି ଜାରି ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍ରେ ତା ଛଡ଼ା ଆମେ ବ୍ଲକ୍ ଲେବୁଲ୍ର ସମସ୍ତ ଅଧିକାରୀ ଆଉ କର୍ମକର୍ତ୍ତା ନେଇକି କାଲି ଗୋଟେ ପ୍ରିପାରେଟରୀ ମିଟିଂ ଆମର ହୋଇଥିଲା ଏଥିରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟଗୁଡ଼ିକୁ ସଜାଗ ରହିବା ପାଇଁ କହୁଛୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ଯେହେତୁ ଗୋଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଅସ୍ତରଙ୍ଗର 4-5 ପଞ୍ଚାୟତରେ ଆମର ବନ୍ୟ ଯେଉଁ ରହୁଛନ୍ତି ପପୁଲେସନ୍ ସେ ବାବଦରେ ଯାହା ଆମର ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।